ତ ନମସ୍କାର ଭାଇମାନେ, କେମିତି ଅଛନ୍ତି ସମସ୍ତେ? I Hope କି ସମସ୍ତେ ଭଲରେ ଥିବେ। ତ ଆପଣମାନଙ୍କୁ ସ୍ୱାଗତ ସତ୍ୟଜିତ ଭିଲେଜ ବ୍ଲଗ୍ସ ଚ୍ୟାନେଲକୁ। ତ ଆମେ ଆଜି ଆସି ପହଞ୍ଚି ଯାଇଛୁ ଜଣେ ଗରିବ ଚାଷୀଙ୍କର ଗାଈ ଦେଖିବାକୁ ଆପଣମାନଙ୍କୁ। ତ ଦେଖନ୍ତୁ, ଆଙ୍କର ପାଖାପାଖି 20-25ଟି ଗାଈ ଅଛି। ମୁଁ ଏବେ ଆଙ୍କର ଆରପଟ ପାର୍ଟିସନ୍ ଯେଉଁ ଅଛି ଗୁହାଳର, ସେପଟେ ଆପଣଙ୍କୁ ଦେଖାଉଛି। ଏଠି ପାଖାପାଖି 5ରୁ 6ଟି ଗାଈ ବନ୍ଧା ହେଇଛନ୍ତି ଆଙ୍କର ଗୁହାଳ ଭିତରେ। ଦେଖିପାରୁଥିବେ ଆପଣମାନେ, ହଲିଷ୍ଟନ୍, ଜର୍ସି, ଜର୍ସି ହଲିଷ୍ଟନ୍ ବ୍ରିଡ୍ ବି ଅଛନ୍ତି ଆଉ ଗୋଟେ ଯୋଡ଼େ ଗିର୍ ମଧ୍ୟ ଅଛନ୍ତି। ତ ଆପଣମାନେ ଦେଖିପାରୁଥିବେ ଭିଡ଼ିଓରୁ। ଆଉ ଗାଈମାନେ ବହୁତ ଶାନ୍ତଶିଷ୍ଟ ଥିଲେ, ମରାମରି ବେଶୀ କରୁନଥିଲେ। ବାକି ଅନ୍ୟ ଜାଗାକୁ ଯେଉଁ ଆମେ ଯାଇଥିଲୁ, କିନ୍ତୁ ଗାଈ ଟିକେ ଟିକେ ନାତ ଉଠାନ୍ତି, ବଟ୍ ଏଠି ନାତ ଉଠାଉନଥିଲେ। ଆଉ ଏପଟେ 3ରୁ 4ଟି ଗାଈ ଦୁହାଁ ହେଉଛନ୍ତି ଆଉ ଯୋଡ଼ାଏ 3ଟି ଗାଈ ବାଛୁରୀ ଅଛନ୍ତି। ତ ମୁଁ ବାଛୁରୀମାନଙ୍କ ପାଖକୁ ବି ନେବି ଆପଣମାନଙ୍କୁ। ପ୍ରଥମେ ଆପଣ ଗାଈମାନଙ୍କର କ୍ୱାଲିଟି ଦେଖନ୍ତୁ, ଗାଈ କେମିତି ଅଛି ଦେଖନ୍ତୁ। ଆଉ ମୁଁ ପଚାରୁଥିଲି, କ୍ଷୀର ଦେଉଛି ଗୋଟିଏ ଗାଈ ଏବେ କ୍ଷୀର ଦେଉଛି 8ରୁ 10 ଲିଟର, ଜର୍ସି ହଲିଷ୍ଟନ୍ ଏବଂ ଜର୍ସି। କାରଣ ଆଙ୍କର ଅଧିକା ଦାନା ଦେଇପାରୁନାହାନ୍ତି ଖାଇବା, ଯେହେତୁ ଗରିବ ଚାଷୀ। ତ ଯେତିକି ବି କ୍ଷୀର ତାଙ୍କର ଉତ୍ପନ୍ନ ହେଉଛି, ଏମାନେ ସେତିକିରେ ସନ୍ତୁଷ୍ଟ ଅଛନ୍ତି। ତ ମୋର ଭିଡ଼ିଓରେ ଆପଣଙ୍କୁ ଏହିସବୁ ଜିନିଷ ଜଣାଇବାର ଥିଲା। ତ ଏପଟେ ଦେଖନ୍ତୁ, ଏଇଟା ଗୋଟେ ଜର୍ସି ଗାଈ। ଆଉ ଏପଟେ ଅଛନ୍ତି ସବୁ ତାଙ୍କର ବାଛୁରୀ। ଗୋଟେ ଦେଖନ୍ତୁ ଜର୍ସିର ବାଛୁରୀ, ଜର୍ସି ହଲିଷ୍ଟନର ବାଛୁରୀ ଏଠି ସବୁ ଶୋଇଛନ୍ତି। ତ ଏବେ ଆମେ ସେପଟ ଗୁହାଳ ପାର୍ଟିସନରୁ ଆଉ ଗୋଟେ ଗୁହାଳ ପାର୍ଟିସନକୁ ତାଙ୍କର ଆସିଲୁ। ତ ଦେଖନ୍ତୁ, ଏଠି ଦେଶୀ ଗାଈ ଅଛି, ଜର୍ସି ଗାଈ ଅଛି, ଜର୍ସି ମିକ୍ସ ବ୍ରିଡ୍ ବି ଅଛି, ଦେଶୀ ଜର୍ସି ମିକ୍ସ। ଆଉ ଏଠି ଗିର୍ ଗାଈ ମଧ୍ୟ ଯୋଡ଼ାଏ ଅଛନ୍ତି। ଆଉ ରିସେଣ୍ଟଲି 6 ମାସ ହେବ, 5 ମାସ ହେବ, ଗାଈ ଗୋଟେ ଗିର୍ ଗାଈ ବାଛୁରୀ ଦେଇଛି। ତ ସେଇଟା ବି ସେଇ ପଛପଟେ ବାନ୍ଧିଛନ୍ତି। ତ ଏପଟେ ଦେଖନ୍ତୁ, ହଁ, ଗାଈଙ୍କର ପେଟକୁ ଦେଖିଲେ ଜାଣିପାରୁଥିବେ, କଙ୍କାଳ ଦେଖାହେଉଛି। ଗାଈଙ୍କୁ ଠିକ୍ସେ ଖାଇବା ଦେଇପାରୁନାହାନ୍ତି, ଯେହେତୁ ଗରିବ ଚାଷୀ। ତ ସରକାରଙ୍କ ଦ୍ୱାରା ଯଦି ଆଙ୍କୁ କିଛି ସାହାଯ୍ୟ ମିଳେ, ତ ଇଏ କହୁଛନ୍ତି ଯେ ଗାଈଙ୍କି ଆହୁରି ଭଲରେ ଦେଖ ରହଣ ବେକ୍ଷଣ କରିପାରିବେ। ତ ଦେଖିପାରୁଥିବେ, ଅନ୍ଧାର ହେଇଛି ତ ଭଲସେ ଦେଖାଯାଉନଥିବ ଆପଣମାନଙ୍କୁ। ତ ଆଙ୍କର ଏଠି ଗାଈଙ୍କୁ ବେଶୀ ଟିଙ୍କ ବି ହେଇନି, କାରଣ ଏମାନେ ଡକ୍ଟରଙ୍କୁ ଡାକିକି ଇଞ୍ଜେକ୍ସନ୍ ଦେଇ ଦେଇଛନ୍ତି, ତ ଟିଙ୍କ ନାହିଁ। ତ ଆଙ୍କର ଗିର୍ ଗାଈ କେତେ କ୍ଷୀର ଦେଉଛି ଆଉ ଜର୍ସି ହଲିଷ୍ଟନ୍ ଗାଈ ଗୋଟେ କେତେ କ୍ଷୀର ଦେଉଛି ଆଉ ଦେଶୀ ଗାଈ କେତେ କ୍ଷୀର ଦେଉଛି, ତ ସେଇଟା ମୁଁ ଆପଣମାନଙ୍କୁ ଆଗକୁ ପଚାରିଛି, ଭିଡ଼ିଓରେ ଆପଣମାନଙ୍କ ପାଇଁ ଦେଖେଇଛି। ସେଇଟା ବି ମଉସା କହିବେ ଏବେ। ତ ଏବେ ଦେଖନ୍ତୁ, ଏଠି ଯେଉଁ ଲାଇନ୍ରେ ଗାଈମାନେ ଠିଆ ହେଇଛନ୍ତି, ତ ଏଗୁଡ଼ା ହେଉଛନ୍ତି ସବୁ ଜର୍ସି, ଜର୍ସି ହଲିଷ୍ଟନ୍ ବି ବନ୍ଧା ହେଇଛନ୍ତି ଏଠି। ଆଉ ସେପଟେ ଦେଖିପାରୁଥିବେ, ଯୋଡ଼ାଏ ଗିର୍ ଗାଈ ମଧ୍ୟ ବନ୍ଧା ହେଇଛନ୍ତି। ତ ଗାଈମାନଙ୍କ ବିଷୟରେ ଆପଣଙ୍କୁ ଆଗକୁ ଜାଣିବାକୁ ମିଳିବ। ତ ଆପଣମାନେ ଭିଡ଼ିଓରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆପଣଙ୍କର କେଉଁ କେଉଁ ବ୍ରିଡ଼ର ଗାଈ ଅଛନ୍ତି ସବୁ? ଅଛନ୍ତି, ଗିରି ଅଛନ୍ତି ଯୋଡ଼ାଏ। ଆଉ ଜର୍ସି ଅଛନ୍ତି, ଆଉ ଜର୍ସି ଆଉ ଆଉ ଜର୍ସି ହଲିଷ୍ଟନ୍ ନାହାନ୍ତି? ନାଇଁ, ହର୍ସି। କେତେ କ୍ଷୀର ଦେବ ଗିର୍ ଗାଈ, ଯଦି ଆମେ ଆମ ଚାଷୀମାନେ ପାଳିବେ, ଯେଉଁମାନେ ଆମ ଭିଡ଼ିଓ ଦେଖି ଗିର୍ ଗାଈ ଆଣିବେ, ତ କେତେ କ୍ଷୀର ଦେବ ଗିର୍ ଗାଈ? ଗିରି ଗାଈ ଖାଇଲେ ପିଇଲେ ଦେବେ, 2 ବେଳା 5-10 କିଲୋ ଖଣ୍ଡେ କ୍ଷୀର ଦେବେ। ଆଉ କ'ଣ କ'ଣ ଖାଇବାକୁ ତାଙ୍କୁ ଦିଆ ଖାଇବାକୁ ତ ଆମେ କିଛି ଦେଇପାରୁନୁ ଆଉ। କ'ଣ କ'ଣ ଖାଇବାକୁ ଦେବାକୁ ପଡ଼େ ଗିର୍ ଗାଈକି? ଗିରି ଗାଈକି ଚୋକଡ଼, ଚିନି, ନୁଡ଼ି ଦାନା ଏସବୁ ଖାଇଲେ ଅଧିକା ବି ଦେବେ କ୍ଷୀର। ଆମେ ତ ଦେଇପାରୁନୁ। ଗିର୍ ଗାଈକି ଯଦି ଆମେ ବ୍ରିଡ଼ିଂ କରେଇବା, ଯଦି ଆମେ ଜର୍ସି ଗାଈରୁ ବ୍ରିଡ଼ିଂ କଲେ କ'ଣ ଗିର୍ ଗାଈ ହେବ, ନା ଆମକୁ ଯାଇକି ଗିର୍ ଗାଈ କିଣିକି ହିଁ ଆଣିବାକୁ ପଡ଼ିବ, ଯେଉଁ ଲୋକମାନେ କରିବେ? କିଣିକି ଆଣିଲେ ହବ ବି, ଗାଈକି ଇଞ୍ଜେକ୍ସନ ଯଦି ବ୍ରିଡ଼ିଂ କରାଇବେ, ଜର୍ସି ହଲିଷ୍ଟନର ପେଟ ତ ଛୋଟ, ଆମ ଡକ୍ଟର କହୁଥିଲେ ଜଣେ, ଆମର ପ୍ରାଇଭେଟ ଡକ୍ଟର ଯିଏ ଆସନ୍ତି। ତାହେଲେ କ'ଣ ଆମେ ଜର୍ସି ହଲିଷ୍ଟନର ପେଟ ତ ଛୋଟ, ତାହେଲେ ଜର୍ସି କି ଦେଲେ କ'ଣ ହେବ କି, ନର୍ମାଲ ଯେଉଁ ଜର୍ସି ଦେଶୀ ମିକ୍ସ ବ୍ରିଡ୍ ଅଛନ୍ତି? ଆମେ ତ ଏମିତି ପାଳିଛୁ, ଏମିତି ଇଏ କରୁଛୁ, ଆଉ ସେମିତି କ'ଣ ଆମେ କହିପାରିବୁ? ଡାକ୍ତର କହିପାରିବେ ନା ଆଉ। ଆଉ ଯେଉଁ ଚାଷୀମାନେ ଏମିତି ଗାଈ ରଖିବାକୁ ଚାହୁଁଛନ୍ତି, ଆରମ୍ଭ କରିବାକୁ ଚାହୁଁଛନ୍ତି ଗୋଟେ ଗୁହାଳ ରଖି ଗୋପାଳନ, ତାଙ୍କୁ ଆପଣ କ'ଣ ଉପଦେଶ ଦେବେ ଯେ ତାଙ୍କର କିଛି ଅସୁବିଧା ନ ହଉ? ଏମିତି ନାଗିଲେ ହବେ, ତାକୁ ଖୁଆଇ ପିଆଇ ଯତ୍ନ, କୁଟା, ନଡ଼ା, ଦାନା ୟାକୁ ସବୁ ଦେଇକିରି ଯୋଗେଇକିରି ଦେଲେ ଯାଇକି হবে ନା ଆଉ। ଆପଣ କ'ଣ ଏଠି କେତେ ବର୍ଷ ହେଲାଣି ଗାଈ ରଖୁଛନ୍ତି? ଆମର ଖୁବ୍ ହେଲେ ସେ ଆମ ବହୁତ ଦିନ ହେଲା ରହିଲୁ। କ'ଣ କ'ଣ ଶିଖିଲେ ଗାଈ ରଖିକି? କ'ଣ କିଛି ଶିଖିବାକୁ ମିଳିଲା ଆପଣଙ୍କୁ? ତ ଏଇ ଗାଈ ଗୋରୁ ରଖିକିରି ବେପାର ବଣିଜ ଭଲ ମନ୍ଦ ଏଇଥିରୁ ଚଳୁଛୁ ଆଉ। ଆଉ ରୋଗ କ'ଣ ହୁଏ ଗାଈମାନଙ୍କୁ? ରୋଗ କେତେବେଳେ ଯେମିତି ହେଇଛି ଫାଟୁଆ ହେଇଯାଏ। ଆଉ ଏମିତି ଯେତେବେଳେ ଯେମିତି ଧରି ପକଉଛି। ଫେଲେରିଆ। ଫେଲେରିଆ ଧରି ପକଉଛି। ଫେଲେରିଆ କ'ଣ? ମାନେ ଯୋଉ ଅଶୁଦ୍ଧ ପାଣି, ଅଶୁଦ୍ଧ ଖାଇବା ଦେଲେ ଫେଲେରିଆ ହବ? ନାଇଁ, ଫେଲେରିଆ ଗୋଟା ଗୋଟା ସେଣୁ ଆଣିଲୁ, ଫେଲେରିଆ ହେଇଯାଉଛି। ଗୋଟା ଗୋଟା ଇଞ୍ଜେକ୍ସନ୍ ଗୋଟାକ 2000 ଲେଖା ପଡ଼ୁଛି। ଆମେ ଦେଇକି ତାଙ୍କୁ ଚେଷ୍ଟା କରିକି ଭଲ କରୁଛୁ। ଆପଣଙ୍କର ଏଠିକି ଡକ୍ଟର ଆସୁଛନ୍ତି ଚେକଅପ୍ କରିବାକୁ ନା ଆସୁନାହାନ୍ତି? ଆସୁଛନ୍ତି। ଆଉ ହେଉଛି ଯେ ଆମେ ଡାକିକି ଆଣିଲେ ହନ୍ତା ନା, ସରକାର ତରଫରୁ ତ ଆସୁନାହାନ୍ତି ନା ଆମେ। ମୁଁ ଦେଖୁଛି ଆପଣଙ୍କର ଗାଈମାନଙ୍କର ଇନ୍ସୁରାନ୍ସ ମଧ୍ୟ ହେଇନି, କ'ଣ ପାଇଁ? ଆଉ ଡାକ୍ତର ତ ଆସିଲେ ସିନା ଇଏ ହବ। ଆମର ତ କଳାନଗ ଏରିଆ, ସେ ତ ସେତେ ଯିବା ଆସିବା ନାହିଁ ନା କିଛି ନାହିଁ ନା। ଆମର ହେଇଛି କେଉଁଥିରେ ଦେଖା ନାହିଁ ନା ତା ନାହିଁ ନା କିଛି ନାହିଁ। ଆମେ ଯେତିକି ସିଏ ଆସିଲେ ଯେତିକି କହିବୁ ତ ସେତିକି ହବ, ନହେଲେ ସେ ଯିବା ନାହିଁ। ଆପଣଙ୍କର ଏଇ ଯୋଉ ଯେତିକି ବି ଗାଈ ରଖିଛନ୍ତି, ଦେଶୀ, ଜର୍ସି ଆଉ ଗିର୍ ମିକ୍ସ ଅଛି ସମସ୍ତ ସବୁ? ଗିର୍ ନାହାନ୍ତି, ଜର୍ସି, ଦେଶୀ ଆଉ ଇଏ। ଆଉ ସେଇଟା ଏଗୁଡ଼ା ଯୋଉ ଗିର୍ ଦୁଇଟା ପା। ହଁ, ଗିର୍ ଦିଟା ଅଛନ୍ତି ତାହେଲେ। ହଁ। ତ ଆପଣଙ୍କର ଟୋଟାଲ ଗାଈ କ୍ଷୀର କେତେ ଦଉଛି? ଆପଣଙ୍କର ଏଇ ଗୁହାଳରେ କେତେ କ୍ଷୀର ଧୁଆଁ ହେଉଛି ଆପଣଙ୍କର ଦିନକୁ? କେମିତି କ'ଣ କହିବ, ଦେବି କି 20-30 ଏମିତି ହବ। 20-30 ଲିଟର। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ବେଶୀ କିଛି କରିବା ଦରକାର ନାହିଁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନେ ଦେଖିପାରିବେ। ଆଉ ଏଇ ଭିଡ଼ିଓଟିକୁ ଲାଇକ୍ କରି ଗୋଟେ ସୁନ୍ଦର କମେଣ୍ଟ କରନ୍ତୁ, ଯାହାଦ୍ୱାରା କି ମୋତେ ମୋଟିଭେସନ୍ ମିଳିବ, ମୁଁ ଆଗକୁ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇକି ନେଇକି ଆସିବି। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।